ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ମୁଜାଗଡ଼ଠାରେ ବିଳମ୍ବିତ ରାତିରେ ଗୋଟିଏ କଲରା ପତରିଆ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘଟିର ମୁଣ୍ଡରେ ଗଭୀର ଆଘାତ ହୋଇଥିବା ଯୋଗୁଁ ମୁଜାଗଡ଼ ଫୁଲବାଣୀ ମୁଖ୍ୟ ରାସ୍ତାରେ ବାଘଟିର ମୃତ୍ୟୁ ହୋଇଥିବା ଦେଖାଦେଇଛି। ଗତ ରାତ୍ରରେ ଘଟିଥିବା ଏହି ଦୁର୍ଘଟଣାକୁ ଜଣେ ପୋଲିସ କର୍ମଚାରୀ ବାଘଟିକୁ ପାଣି ଦେବା ସହ ବନ ବିଭାଗକୁ ଖବର ଦେଇଥିଲେ ଓ ବନ ବିଭାଗ ବାଘର ଚିକିତ୍ସା କରିବାକୁ ଚେଷ୍ଟା କରୁଥିବା ସମୟରେ ବାଘର ମୃତ୍ୟୁ ହୋଇଥିଲା। ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ଏମିତି ବାଘର ଦୃଶ୍ୟମାନ ହୋଇନଥିଲା ବେଳେ ବାଘଟି କନ୍ଧମାଳ ଅଞ୍ଚଳରୁ ଆସିଥିବା ଅନୁମାନ କରାଯାଉଛି। ଭଞ୍ଜନଗର ଉତ୍ତର ଘୁମୁସର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଭଞ୍ଜନଗର ବନଖଣ୍ଡ ଅଞ୍ଚଳରେ ବାରମ୍ବାର ଏଭଳି ପଶୁମାନଙ୍କର ମୃତ୍ୟୁ ଏବେ ପଶୁପ୍ରେମୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସଚେତନ ନ୍ୟୁଜ୍। ଗିରିଟାକୁ ମାଡ଼ ହେଇଯାଇଛି। ସିଆଡ଼ୁ ତା ଗାଡ଼ି ମୁଣ୍ଡ ବାଡେଇଛି। ଉପରେ ଚଢି ଯାଇଛି ଆଜ୍ଞା ଗାଡି, କିଛି ଆଉ କୋଉଠି ହେଇନି, ଦେଖୁନାହାନ୍ତି। ନା, ମୁଣ୍ଡ ପିଟି ହେଇଛି। ସେ ଦାନ୍ତଟା ହଁ, ମୁହଁଟା ତା ଦାନ୍ତ। ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।